ଆମ ଗାଁକୁ ମଦ ଆଣିକି ଥୋଇ ଦିଅନ୍ତୁ, ମଦ ଭାଟି ଦେଇ ଥୋଇ, ଆମର ସେଇ ମଦରେ ଭାତ କରିକିରି ଖାଇବୁ। ଓଡିଶା ସରକାର କହିଦେଇଛି ନବୀନ ପଟ୍ଟନାୟକ, ଆମେ ମଦରେ ଦେଶ ଚଳାଉଛୁ, ଆମର ମଦରେ ଭାତ ରାନ୍ଧିକି ଖାଇବୁ, ମଦରେ ପାଣି ପିଇବୁ। ଆମେ ମଦ ଜାଣିଲୁ ଯେ ପାଣି, ଏଇ ଆମର ଏତିକି ଉତ୍ତର। ଆମ ଏକଡାଳିଆ ଗାଁରେ ଯଦି ମଦ ଭାଟି, ଯଦି କାହାର ଜାଗା ପାଉନାହାନ୍ତି, ମୁଁ ଜାଗା ଦେଇକିରି, ଛବିରାଣୀ ସାମଲ କହୁଛି, ଆମେ ଜାଗା ଦେଇକି ଆମ ନିଜ ଜାଗାରେ ଭାଟି ତିଆରି କରିକି ଆମେ ମଦ ଖାଇବା ଯିବୁ। ମଦ ଭାଟି ବସେଇଲେ ମଦ ରାନ୍ଧିବୁ, ପାଣି ନେଇକି। ଆମର ମଦ ଜାଣ ଆମର ପାଣି। ପ୍ରତିଦିନ ଗ୍ରାମବାସୀମାନେ ଚୁଆ ପାଣିକୁ ବ୍ୟବହାର କରି ଚଳୁଛନ୍ତି ବୋଲି ପୁଣି ସତ୍ୟ ଖବର ପ୍ରକାଶ। ସୋଲାର ପମ୍ପ ଘରଠାରୁ ବହୁ ଦୂରରେ ହୋଇଥିବାରୁ ସେମାନେ ପାଖ ଚୁଆକୁ ଯାଇଥାନ୍ତି। ସାମ୍ବାଦିକମାନେ ପ୍ରଥମେ ଖବର ପ୍ରକାଶ କରିବା କିଛି ଦିନ ପରେ ତାଙ୍କ ଉପରେ ଦୋଷ ଲଗାଯାଇଥିଲା। ଏମିତି ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଲାଉଲୋଇ ପଞ୍ଚାୟତରେ। ଦିନକୁ ଦିନ ମହାଦୁର୍ନୀତି ହେବାରେ ଲାଗିଛି। କେହି କହିଲେ ନାଲି ଆଖି ଦେଖାଉଛି, ହେଲେ ଏହି ଦୁର୍ନୀତିର ଚେର କେଉଁଠାରୁ କେଉଁ ପର୍ଯ୍ୟନ୍ତ ଲମ୍ବିଛି, ତାର ଚେର ଏପର୍ଯ୍ୟନ୍ତ ମିଳିପାରୁନି। ପଞ୍ଚାୟତର ଏକଡାଳିଆ ଗ୍ରାମ ଲାଉଲୋଇ ପଞ୍ଚାୟତରେ ଗଲେ ମଧ୍ୟ ସେଠାକାର ଆଦିବାସୀ ହରିଜନ ମା, ମାଉସୀ, ମଉସାମାନଙ୍କୁ ସରପଞ୍ଚ ପୁରା ଆଜିକୁ 2.5 ବର୍ଷ ହେଲା ଅଣଦେଖା କରିଆସୁଛନ୍ତି। ସେହି ଗ୍ରାମରେ ଏହି 25 ବର୍ଷର ପଙ୍ଗୁ ତାମିଲ ସରକାରଙ୍କ ଯୋଜନା ପୁରା ଫେଲ୍ ମାରିଛି। ପାଣି ସମସ୍ୟା ହେଉଛି ମୁଖ୍ୟ, ଯାହାକି ଆଜି ପର୍ଯ୍ୟନ୍ତ ସମାଧାନ ହୋଇପାରିଲା ନାହିଁ। ଫଳରେ ସକାଳେ ଓ ସନ୍ଧ୍ୟାରେ ନଦୀ ପାଖରେ ଥିବା ଚୁଆକୁ ପାନୀୟ ଜଳ ଭାବରେ ବ୍ୟବହାର କରୁଛନ୍ତି ଏଠାକାର ଲୋକେ। 25 ବର୍ଷ ହେଲା ପଙ୍ଗୁ ତାମିଲ ସରକାର ତ କିଛି କରିପାରିଲେ ନାହିଁ। ସେ ଯାହା ବି ହେଉ ସମସ୍ତଙ୍କୁ ସବୁ କିଛି କରାଇଦେବେ, ସୁଯୋଗ୍ୟ ଭାରତ ଗଢ଼ିଦେବେ କହି କେନ୍ଦ୍ର ସରକାର ବି ଏଠାରେ ଫେଲ୍ ମାରିଛନ୍ତି। ନା ଅଛି କେନ୍ଦ୍ର ସରକାରଙ୍କ କୋଉ ଯୋଜନା, ନା ଅଛି ରାଜ୍ୟ ସରକାରଙ୍କ ଯୋଜନା। ରାଜ୍ୟ ଆଉ କେନ୍ଦ୍ର ସରକାରଙ୍କ ଠକୁଆ ଭଣ୍ଡୁଆ କଥାରେ ଲୋକମାନେ କେବେଠାରୁ ହଇରାଣ ହେଇ ଆସୁଛନ୍ତି। ସେଠାକାର ସରପଞ୍ଚ ସିଧାସଳଖ କହୁଛନ୍ତି ଯେ 2.5 ବର୍ଷରେ 2ଟି ସୋଲାର ପମ୍ପ ଲଗାଇଛନ୍ତି, ପୁଣି ସେଥିମଧ୍ୟରୁ ଗୋଟିଏ ନିଜ ଘର ଆଗରେ ଲଗାଇଛନ୍ତି। ଏଥିରୁ ଜଣାପଡୁଛି ଯେ ସେ କେତେ ଗ୍ରାମବାସୀଙ୍କର ଚିନ୍ତା କରୁଛନ୍ତି। ଆଉ ଏକଡାଳିଆ ଗ୍ରାମରେ ପାଣି ସମସ୍ୟା ସହିତ ରହିବା ପାଇଁ ଘର ଖଣ୍ଡିଏ ବି ନାହିଁ। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସବୁ କୁଆଡ଼େ ଯାଉଛି, ନା ପ୍ରଧାନମନ୍ତ୍ରୀ ମିଛ କହୁଛନ୍ତି? ଏଥିରୁ ତ ସବୁ ଜଣାପଡୁଛି ପ୍ରଧାନମନ୍ତ୍ରୀଙ୍କର ବିକାଶ କେତେ, ରାଜ୍ୟ ସରକାରଙ୍କ ନିକାଶ କେତେ। ବହୁତ ଭଲ ବିକାଶ ହୋଇଛି ବୋଧେ ଏହି ଗ୍ରାମରେ, ନହେଲେ ଏଠାକାର ଲୋକ କ'ଣ ଏତେ ଅସୁବିଧାରେ ଥାନ୍ତେ? ଏଠାରେ ମା ମାନଙ୍କ ମନରେ ଏତେ ବିକ୍ଷୋଭ ଯେ ସେମାନେ କହିବା କଥା କି ଆମ ବସ୍ତିରେ ମଦ କାରଖାନା କରିଦିଅ, ଆମେ ସେଇ ମଦରେ ଭାତ ରାନ୍ଧି ଖାଇବୁ। ପାଣି ତ ମିଳୁନି, ଆମେ ଏବେ କ'ଣ କରିବୁ? ତେବେ କେବେ ଏହି ସବୁ ସମସ୍ୟାର ସମାଧାନ ହେବ, ତାହା ଦେଖିବାକୁ ବାକି ରହିଲା। ଆଉ ଏହି ଗରିବ ଖଟିଖିଆ ମାନଙ୍କ କିଏ ସାହା ହେବ, ତାକୁ ବି ଦେଖିବାକୁ ବାକି ରହିଲା। ଏସବୁ ଆମେ ଆପଣଙ୍କୁ ଖୁବ୍ ଶୀଘ୍ର ଦେଖାଇବୁ, କିଏ ଏମାନଙ୍କୁ ସାହା ହେଉଛି, କିଏ ଏମାନଙ୍କର ଦୁଃଖ ବୁଝୁଛି। ଆଉ ଯଦି ଶୀଘ୍ର ସମାଧାନ ନ ହେବ, ଚଳିତ ସାଧାରଣ ନିର୍ବାଚନରେ ସେମାନେ ଉଚିତ ଜବାବ ଦେବେ ବୋଲି ମଧ୍ୟ କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଆଗକୁ ସାଧାରଣ ନିର୍ବାଚନ ରହିଛି, ଏମାନେ ଏମାନଙ୍କର କଥା ବୁଝୁଛନ୍ତି କି ନାହିଁ। ପରିଚୟ? ଛବିରାଣୀ ସାମଲ। ଯୋଉ ପାଣି ସମସ୍ୟା ତ ଆପଣଙ୍କ ଥିଲା, ତାପରେ ନ୍ୟୁଜ୍ ପାଇଥିଲା, ତାପରେ ଜେଇ ଆସିଥିଲେ, କଣ କହିବେ ତା ବିଷୟରେ? ପାଣି ସୁବିଧା ନଥିଲା ବୋଲିକି ଆମେ ଚୁଆରୁ ଆଣୁଥିଲୁ। ସାମ୍ବାଦିକ ମାନେ ଆସିଥିଲେ, ଚୁଆ ଦେଖିଥିଲେ, ଚୁଆ ଗାତ କେଇଟା ଗାତ ହେଇଛି। ଆମେ ଖୁସିରେ ପାଣି ପାଇଁ ଯାଉନଥିଲୁ, ସାରା ଜୀବନ ପାଇଁ ସେଠି ପାଣି ଖାଉଛନ୍ତି କଷ୍ଟ କରିକିରି। ଆଉ ସରପଞ୍ଚ, ଆମେ ଯଦି ମିଡିଆ କରିକିରି ଛାଡିଥିଲୁ, ସରପଞ୍ଚ କହୁଛନ୍ତି ସବୁ ସୁବିଧା ଅଛି, 2ଟା ସୋଲାର ଗୋଟାଏ ପାଇପ୍ ବସେଇ ଦେଇଥିଲେ। ଆମେ ଖୁସିରେ ଯଦି ଫିଲ୍ମ ଇଏରେ ଯାଉଛୁ ପାଣି ଖାଇବାକୁ, ଆମର ସବୁବେଳେ କଣ ଖୁସି? ସାରା ଜୀବନ ପାଇଁ ଆମେ କଣ ଖୁସିରେ ଖାଉଥିଲୁ ଏଇ ଚୁଆରୁ? ଆପଣଙ୍କ ଦୁଆର ମୁହଁକୁ ବା ଯାଇଥିଲୁ ପାଣି ସମସ୍ୟା ସକାଶେ। କବାଟ ଖୋଲିଲା ଠାରୁ ଆମେ ନଈରୁ ଚୁଆ କରିକିରି ପାଣି ଆଣିଲୁ, ଫୁଲ ହେଇଯାଇଥିଲା ନଈ, କବାଟ ପକେଇ ଦେଇଥିଲେ ବୋଲିକି। ଏଇଟା କଣ ଖୁସି? ସରପଞ୍ଚ କଣ ଜମା ଜାଣିନାହାନ୍ତି? ସବୁଦିନ ପ୍ରାୟ ଗାଁକୁ ତାଙ୍କ ସ୍ୱାମୀ ଆସିକି ଦେଖନ୍ତି, ଆମେ ନଈରୁ ନୀତି ବୁଡେଇକିରି ଖାଉଥିଲୁ। ଏବେ ଗୋଟେ ନ୍ୟୁଜ୍ ପ୍ରସାରଣ ହେଇଛି ଯେ ଆପଣ ମାନେ ପଇସା ଦେଇକି କି ସାମ୍ବାଦିକକୁ ନ୍ୟୁଜ୍ କରିଥିଲେ। ଆମେ କାହା କତିରୁ ପଇସା ଦେଇନାହୁଁ ନା ଆମେ କାହା କତିରୁ ପଇସା ଖାଇନାହୁଁ। ସେମାନେ କହୁଛନ୍ତି ଯେ ଆମର ନ୍ୟୁଜରେ ପାଣି ଅସୁବିଧା ସକାଶେ ଆମେ କହି ହଉଛୁ। ଯେତେବେଳେ 25 30 ବର୍ଷ ହେଲାଣି ଆମ ଗାଁକୁ ପାଣି ସୁବିଧା ନାହିଁ, ଆମେ ଆମର କହିଲୁ। ଏଇଠି 2 କିଲୋମିଟର ସୋଲାର ବହିଛି, ଖରାରେ ଏଇନା ଖରାରେ ଆମେ କେମିତି ଯିବୁ ପାଣି ଆଣିବାକୁ? ବସୁଧା ଯୋଜନା ହେଇଛି, ଘରେ ଘରେ ପାଣି ଦିଆ ହଉଛି, ଆମେ କାହିଁକି ଦାଣ୍ଡ ମଝିକି ବୋହୁ ଝିଅ ଗୁଡାକ ପାଣି ପାଇଁ ଯିବୁ? ଏବେ ଯୋଉ ଟ୍ୟାପ୍ ଲାଗିଲା, କୋଉଦିନ ଲାଗିଲା? ଏଇ 2 ଦିନ ହେଲାଣି ସଜାଡିଛନ୍ତି। ପାଣି ଆସୁଛି ଟ୍ୟାପରେ? ଟ୍ୟାପରେ ଆସୁନାହିଁ ପାଣି। ଆଜି ପାଣି ଦେଇଥିଲା, ଆମେ ପାଣି ଦେଖିଲୁ। ମୁଁ କହିଲି ପାଣି ଦଉଛି ନା ନାଇଁ, ଦେଖିକିରି ଗରା ପାଇଁ ଘରକୁ ଗଲା ବେଳକୁ ପାଣି ବନ୍ଦ। ଆମେ ଗରା ଘଣ୍ଟାଏ 2 ଘଣ୍ଟା ଠିଆ ହେଲୁ। ଫେରେ ଆମେ କହିଲୁ ଟାଇମ ହେଇନି, 8ଟା ଯାକେ ଦବ କାଳେ। ଦେଖିଲା ବେଳକୁ ଆଉ ପାଣି ଦେଲା ନାହିଁ। ଆମେ ଘରକୁ ଯାଇକିରି ଏଇନା ନଈରୁ ଚୁଆରୁ ପାଣି ଘିନିକିରି ଆସିକିରି ଘରେ ଥୋଇକିରି। ଆଉ ଆପଣ ସରପଞ୍ଚ କହିଛନ୍ତି ଆପଣ ପାଣି ସୁବିଧା ଅଛି, ଯୋଉ ସାମ୍ବାଦିକ ମାନେ ଆସିଛନ୍ତି ସେମାନେ ବି କହୁଛନ୍ତି ହଁ ପାଣି ସୁବିଧା ଅଛି। ପାଣି ସୁବିଧା ଆମର ନାହିଁ ଟୋଟାଲି। ଯୋଉ ସରପଞ୍ଚ କହୁଛନ୍ତି ଆମ ସାମ୍ନାକୁ ଆସନ୍ତୁ, ଦେଖନ୍ତୁ କଣ କୋଉଠି ସୁବିଧା ହେଇଛି କଣ ହେଇଛି ଦେଖ। ଠିକ ଯଦି ସରପଞ୍ଚ ହେଇଥିବ, ସରପଞ୍ଚ ଯଦି ଠିକ ହେଇଥିବ ଉଚିତରେ ଆସିକିରି ଆମ ଘର ବାଟ ମୁହଁକୁ ଆସନ୍ତୁ। ଆଉ ସରପଞ୍ଚ ହେଇକିରି ଘରେ ବସିକିରି ପଞ୍ଚାୟତ ଅଫିସରେ କହିଲେ କଣ ହବ? ଆମ କତିକି ଆସୁନାହାନ୍ତି, ମା ଭଉଣୀ ବୋଲିକି କାନ୍ଧରେ ଇଏ କରୁନାହାନ୍ତି। ଆମେ ଯଦି ଖୁସିରେ ଆଣୁଛୁ ଦିନକ ପାଇଁ ଆମ ସାଙ୍ଗରେ ହାଣ୍ଡି ମୁଣ୍ଡେଇକି ଆସନ୍ତୁ। ସରପଞ୍ଚ ହେଇକିରି ଯଦି ହାଣ୍ଡି ମୁଣ୍ଡେଇକି ଆସିବେ ପାଣି ମୁଣ୍ଡେଇକିରି, ତାଠୁ ଆମେ ଜାଣିବୁ ଠିକ ସରପଞ୍ଚ ହେଇଛି। ସେ ଯୋଉ କହିଲେ କଣ ସେତେ ସତ ନା ମିଛ କହିଲେ? ସେ ସତ କହିଲେ କି ମିଛ କହିଲେ ଆମେ କେମିତି ଜାଣିଲୁ? ସେ ଯୋଉ କହୁଛନ୍ତି, ସିଏ ଯୋଉ କହୁଛନ୍ତି ସରପଞ୍ଚ ଯୋଉ କହୁଛନ୍ତି ଆଉ କି ସାମ୍ବାଦିକ ଯୋଉ କହୁଛନ୍ତି ଯେ ଆପଣ ପାଣି ସୁବିଧା ଅଛି ବୋଲି, ସେ କେତେ ଦୂର ସତ କେତେ ଦୂର ମିଛ? ହେଲା କୋଉ ବାଗିଆ କାଠ ଦାଉକୁ ଯାଇଥିବୁ, ପାଣି ଘରେ ନଥିବ, ଆମ ଘରେ କେହି ଛୁଆ ପିଲା କେହି ନଥିବେ, ଆମେ ଯଦି ପାଣି ଥୋଇକିରି ଯାଇ ନଥିବୁ କାଠକୁ, ଖରା ବେଳେ ଯିବୁ ପାଣି ତାତି ଯାଉଥିବ, ଗୋଡ ତାତି ଯାଉଥିବ, ପିଚୁ ରାସ୍ତା କଂକ୍ରିଟ, ଆମେ ଫେର ପାଣି କେମିତି ଆଣିବୁ? 2 କିଲୋମିଟର ଇଏରେ ସୋଲାର ବସେଇଛନ୍ତି। ଏଠି ଯୋଉ ଆପଣ ସରପଞ୍ଚ, ଆପଣ ଯୋଉ ସାମ୍ବାଦିକ ଆସିଥିଲେ, ଯେ କିଛି ସାମ୍ବାଦିକ ଯୋଉମାନେ ଆଗ ଯୋଉ ସାମ୍ବାଦିକ ଆସିଥିଲେ ତାଙ୍କୁ ପୁରା ଖୋଲମ ଖୋଲା ବଦନାମ କରାଯାଉଛି। ନାଇଁ, ଆମେ ସିଏ ଆମେ ତାଙ୍କୁ ପଇସା ଦେଇକି ଡାକି ନଉ। ତାଙ୍କ ଦେଖିଲେ ଯାଇକିରି ମିଡିଆ ଆସିକିରି ଦେଖିଲା ଠାରୁ ଇଏ କଲା। ଆମେ କାହାକୁ ଆମ କତିରେ ତ 5 ପଇସା ନାହିଁ, ଆମେ ମିଡିଆ ବାଲାକୁ କୋଉଠୁ ପଇସା ଆଣିକିରି ତାଙ୍କୁ ଦବୁ? ସେ ଯୋଉ ସାମ୍ବାଦିକ ବଦନାମ କରୁଛନ୍ତି ଭଲ ସାମ୍ବାଦିକ, କଣ କହିବେ ତାଙ୍କୁ? ଆମେ କହିବୁ ସେମାନେ ଯିଏ ବଦନାମି କରୁଛନ୍ତି ସେ ବେଇମାନ, ତାଙ୍କର କଣ ସ୍ୱାର୍ଥ ଥିବ ବୋଲିକି ଏମିତିଆ କଥାବାର୍ତ୍ତା କରୁଛନ୍ତି। ପରିଚୟ? ଡାଳିମ ସାମଲ। ଘର? ଘର ଏକ ଡାଳି। ଆପଣ ଯୋଉ ପାଣି ସମସ୍ୟା ଥିଲା, କିଛି ସାମ୍ବାଦିକ ଆସି ନ୍ୟୁଜ କରିଥିଲେ? ପାଣି ସମସ୍ୟା ସବୁଦିନ ଅଛି। ଯୋଉ ସାମ୍ବାଦିକ ମାନେ ଆସି ନ୍ୟୁଜ କରିଥିଲେ ସେମାନେ ଆପଣଙ୍କୁ ପଇସା ନେଇଛନ୍ତି? ନାଇଁ। ଯୋଉ ମିଥ୍ୟା ପ୍ରଚାର ହଉଛି ସେ ସାମ୍ବାଦିକ ପଇସା ଖାଇକି ଆସି ନ୍ୟୁଜ କରିଛନ୍ତି ବୋଲି? ନାଇଁ, ଏଇ ଲୋକ କିଏ କରୁଛନ୍ତି ତାକୁ, ଏ ସରପଞ୍ଚକୁ ଧରି କିଏ କରୁଛନ୍ତି? କିଏ କରୁଛନ୍ତି? କିଏ କରୁଥିବେ। ଆଉ ଆପଣ ପାଣି କେତେ ସୁବିଧା ଅଛି? ସୁବିଧା ନାହିଁ। ଏବେ ଆପଣ ପାଣି ନ୍ୟୁଜ ବାଜିଲା ପରେ ଜେଇ ଆସିଥିଲେ ଗନ୍ଦିଆରୁ, ସେ ପାଣି ଦେଖିକି ଯାଇଛନ୍ତି, ଟ୍ୟାପ ଫ୍ୟାପ ଲାଗିଛି, ସେ ପାଣି ସୁବିଧା ହେଇଛି? ସୁବିଧା ହେଇନି, ସୁବିଧା ହେଇନାହିଁ, କରା ହେଇନାହିଁ ପାଣି, ସେ ଟ୍ୟାପ ଲଗେଇ ଦେଇ ଯାଇଛନ୍ତି। ଏବେ ଆପଣ ପାଣି ସୁବିଧାରେ ଅଛନ୍ତି ନା ଅସୁବିଧାରେ ଅଛନ୍ତି? ଅସୁବିଧା। ଯୋଉ ନ୍ୟୁଜ ବାଜିଲା କାଲି, ନ୍ୟୁଜ ବାଜିଛି ଆପଣ ପାଣି ସୁବିଧା ସବୁ କିଛି ସୁବିଧା ଅଛି? ନାଇଁ, ପାଣି ସୁବିଧା ନାହିଁ। ଆପଣ ସରପଞ୍ଚ କହୁଛନ୍ତି ପାଣି ସୁବିଧା କରିଛନ୍ତି ବୋଲି? ସୁବିଧା ଯଦି ସୁବିଧା କରିଛନ୍ତି କିଛି ବାଟରେ, ଆମ ଘର କତିରେ ନୁହଁ। ସେ ଯୋଡେ ସୋଲାର କରୁଛନ୍ତି, କୋଉଠି ବସେଇଛନ୍ତି ସୋଲାର? ଯୋଡେ ଏଠି କୋଉଠି ବଇଛି, ମୁଁ ଗୋଟାଏ ସୋଲାର ବଇଛି। ଘରଠୁ କେତେ ବାଟ ହବ ସୋଲାର ବସିଛି? କିଲେ 1.5 କିଲୋମିଟର ବାଟ। ଦେଖୁନାହାନ୍ତି ସରକାରଙ୍କ କଥା, ଆପଣ 1.5 କିଲୋମିଟର ବାଟ ଚାଲି ଯାଇ ପାଣି ଆଣିବେ, ସେଇଟା ହଉଛି ସରକାର ସୁବିଧା। ଯୋଉ ନଈକି ଯିବା ଯାହା ସୋଲାରକୁ ଯିବା ସେଇଆ ଏକା ବାଟ। ପରିଚୟ? ଘର? କଣ ପାଣି ସମସ୍ୟା ହେଇଥିଲା, ନ୍ୟୁଜ ବାଜିଥିଲା? ତ ଆମର ଏଠି କିଛି ସୁବିଧା ନାହିଁ। ଆଉ ସେ ଯୋଉ ସୁଲାର ଦେଇଥିଲେ ସେ ଉପର ସାରେ ଗୋଟେ ଦେଇଛନ୍ତି, ନିଜ ଘରେ ବି ସେ ସୁଲାର କରିଛନ୍ତି। ଆମେ ଜଳ ନାକି ଡେଲି ହଇରାଣ। କିଏ କରିଛନ୍ତି? ସରପଞ୍ଚ। କିଛି ଦିନ ତ ସାମ୍ବାଦିକ ଆସିଥିଲେ ଯେ ତାଙ୍କୁ ବଦନାମ କରାଯାଉଛି, ଯେ ପଇସା ନେଇକି ସେମାନେ ଆସି ନ୍ୟୁଜ କରିଥିଲେ। ଆପଣ ନ୍ୟୁଜ ଆପଣ ମତେଇକି ନ୍ୟୁଜ କରିଥିଲେ, ଯୋଉଟା କି ଆପଣ ହାଣ୍ଡି ଡେକ୍ଚି ଧରି ନଈକି ଯାଉଛନ୍ତି କହିକି ନ୍ୟୁଜ କରିଥିଲେ ବୋଲି, ଏଟା କେତେ ଦୂର ସତ? ସେଟା ସମ୍ପୂର୍ଣ୍ଣ ଭାବରେ ମିଛ। ଆମେ ତାଙ୍କୁ ପଇସା ଦେଇନୁ। ସରପଞ୍ଚ ପଇସା ଦେଇକି ନ୍ୟୁଜ ବାଲାଙ୍କୁ ଡାକିକି ଏଭଳିଆ କାଣ୍ଡ ଚଲେଇଛନ୍ତି। ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ସହିତ ଏମ୍ କୁମାରୀଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।